ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଶୁଭାସ୍ମିତା, ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ନେଇକି। ତ ବହୁତ ଟାଇମ୍ରୁ ପ୍ଲାନ୍ କରୁଥିଲି ମୋତେ ଗୋଟେ ଭିଡ଼ିଓ ବନେଇବାର ଅଛି ଆଣ୍ଡ ମୋତେ ଟାଇମ୍ ମିଳୁନଥିଲା, ମୁଁ ପ୍ରପର୍ ଟାଇମ୍ ଦେଇପାରୁନଥିଲି। ମତଲବ ମୁଁ 2 ବର୍ଷ 3 ବର୍ଷ ଆଗରୁ ପ୍ଲାନ୍ କରୁଛି କି ଲାଇକ୍ ମୋତେ ୟୁଟ୍ୟୁବ୍ ବନେଇବାର ଅଛି, ୟୁଟ୍ୟୁବ୍ରେ ଭିଡ଼ିଓ ବ୍ଲଗ୍ ଅପଲୋଡ଼ କରିବାର ଅଛି, ବଟ୍ ମୋତେ ସେମିତି ମୋଟିଭେସନ୍ ମିଳିନି। ମୁଁ କେବେ ନିଜକୁ ପ୍ରିପେୟାର କରିପାରିନଥିଲି ଆଣ୍ଡ ମୋତେ ଏଡ଼ିଟ୍ କରିବା ଆସୁନଥିଲା। Like, I don't know anything about YouTube. ତ ବଟ୍ ମୋର ମାଇଣ୍ଡରେ ଥିଲା କି ହଁ, ମୋତେ ଏଇସବୁ କରିବାର ଅଛି, ଏ ପ୍ଲାଟଫର୍ମକୁ ଆସିବାର ଅଛି। ତ ଭାବିଲି କି that two ବି ସେଇ ଟାଇମ୍ରେ ମୋ ପାଖରେ ଅପରଚ୍ୟୁନିଟି ନଥିଲା, ଲାଇକ୍ ମୋ ପାଖରେ ସ୍ପେସ୍ ନଥିଲା ଭିଡ଼ିଓ ବନେଇବା ପାଇଁ ଆଣ୍ଡ ମୁଁ ହଷ୍ଟେଲରେ ରହୁଥିଲି ଯେହେତୁ। ତ ଏବେ ମୁଁ ଟିକେ ଫ୍ରି ହେଲି କାମରୁ, ତ ମୁଁ ଭାବିଲି କି ଲାଇକ୍ ମୋତେ ବ୍ଲଗ୍ ବନେଇବାର ଅଛି, ଭିଡ଼ିଓ ବନେଇବାର ଅଛି। ତ ସେୟା ଭାବିକି ମୁଁ ଏବେ ଫାଇନାଲି ମାଇଣ୍ଡ ସେଟ୍ କରିକି ଭିଡ଼ିଓରେ ଫୋକସ୍ କରୁଛି ଆଣ୍ଡ ମୁଁ ଗୋଟେ ଦୁଇଟା ଭିଡ଼ିଓ ବି ଅପଲୋଡ଼ କରିଛି। ତ ମୁଁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଇନଥିଲି ପ୍ରପରଲି, ଯେଉଁମାନେ ଆପଣମାନେ ଜାଣିନଥିବେ ମୋତେ। ତ ମୁଁ ବେସିକାଲି ଆଜି ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନଉଛି, ତାକି ଆପଣମାନେ ଜାଣିପାରିବେ କି ମୁଁ ବେସିକାଲି କିଏ ଆଣ୍ଡ ମୁଁ କେଉଁ ଉପରେ ବ୍ଲଗ୍ ବନଉଛି, କ'ଣ। ତ ମୁଁ ମୋ ବିଷୟରେ କିଛି ବ୍ରିଫଲି କହିବା ପାଇଁ ଚାହୁଁଛି, ତାକି ଆପଣମାନେ ଜାଣିପାରିବେ ଆଣ୍ଡ ମୋ ଭିଡ଼ିଓକୁ ଦେଖିବେ। ସୋ ମୋତେ ଟିକେ ଏନକରେଜ୍ କରନ୍ତୁ, ମୋର ଭିଡ଼ିଓକୁ ଟିକେ ଲାଇକ୍ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ଦରକାର ବି ନାହିଁ, ବଟ୍ ଷ୍ଟିଲ୍ ଟିକେ ଲାଇକ୍ କମେଣ୍ଟ କଲେ ମୁଁ ଏନକରେଜ୍ ହେଇକି ଆଉ ଭିଡ଼ିଓ ବନେଇ ପାରିବି। ତ ବେସିକାଲି ମୁଁ ଏଇ ଭିଡ଼ିଓ ସବୁ ବନେଇବି ମୋ ଡେଲି ଲାଇଫ୍ ଉପରେ, ଲାଇକ୍ ମୁଁ କ'ଣ କରେ, କ'ଣ ନାହିଁ, ଆଣ୍ଡ ଲାଇକ୍ ଅଫିସ୍ କେମିତି ଯାଏ, ଘରେ କ'ଣ କରେ, ଏଇସବୁ ବିଷୟରେ ମୋର ଭିଡ଼ିଓ ରହିବ ବେସିକାଲି। ଆଣ୍ଡ ଯେହେତୁ ମୁଁ ଏକା ରହୁଛି, ମୁଁ ଫ୍ୟାମିଲି ସହିତ ରହୁନି, ତ ଏଇଟା ଗୋଟେ ଫ୍ୟାମିଲି ବ୍ଲଗ୍ ହେଇପାରିବନି। ମୁଁ ସବୁବେଳେ ଏକା ବନେଇବି। ବେସିକାଲି କୁକିଂ ରହିବ, ମେକଅପ୍ ରହିବ, ଆଉଟଫିଟ୍ ରହିବ, ଗେଟ୍ ରେଡ଼ି ରହିବ, ଅଫିସ୍ ଟୁର୍ ରହିବ। ତ ଏଇସବୁ ଉପରେ ମୁଁ ବେସିକାଲି ଭିଡ଼ିଓସ୍। ତ ହୋପ୍ ଆପଣମାନଙ୍କୁ ପସନ୍ଦ ଆସିବ ଆଣ୍ଡ ମୋତେ ରେକ୍ଟିଫାଏ କରାନ୍ତୁ, ଲାଇକ୍ ମୋର ଯଦି କିଛି ଭୁଲ ହେଉଛି ଆଣ୍ଡ ଅଲ୍। ତ ବେସିକାଲି ଆଜି ମୁଁ ମୋ ବିଷୟରେ କିଛି କହିବାକୁ ଚାହୁଁଛି ଆପଣମାନଙ୍କୁ। ତ ଆପଣମାନେ ଯଦି ମୋ ନାଁ ଜାଣିନଥିବେ, ମୋ ନାଁ ହେଉଛି ଲିଜା। I am from Odisha, basically Odia ଝିଅ ଆପଣମାନଙ୍କର। ତ ବଟ୍ ମୁଁ ଏବେ ବାଙ୍ଗାଲୋରରେ ରହୁଛି, 3 ଇୟର୍ ହେଇଯିବ, 2.53 year। ତ ମୁଁ ଓଡ଼ିଶାରୁ ବିଲଙ୍ଗ କରେ ଆଣ୍ଡ ମୋର ସ୍କୁଲିଂ, କଲେଜ ସବୁ କିଛି ଓଡ଼ିଶାରୁ। ତ ମୋର ଭୁବନେଶ୍ୱରରେ ମୁଁ ମୋର ଗ୍ରାଜୁଏସନ୍ ଆଣ୍ଡ MBA ସବୁ କରିଛି। ତ ଯେବେ ମୋର ଭୁବନେଶ୍ୱରରୁ ଏଜୁକେସନ୍ ସରିଲା, ଦେନ୍ ମୁଁ ଭାବୁଥିଲି କି ଲାଇକ୍ ମୋର ସବୁବେଳେ ମାଇଣ୍ଡରେ ଥିଲା କି ଲାଇକ୍ ମୋତେ ଗୋଟେ କର୍ପୋରେଟ୍ ଲାଇନ୍ରେ ଯିବାର ଅଛି। ମୋତେ ବିଜନେସ୍ ଆଣ୍ଡ କର୍ପୋରେଟ୍ ମିକ୍ସ ଗୋଟେ ଥାଏ ନା ଛୋଟବେଳେ କି ମୋତେ ଏଇଟା ବି କରିବାର ଅଛି, ମୋତେ ଏଇଟା ବି କରିବାର ଅଛି, but I was not sure କି ମୋତେ କ'ଣ କରିବାର ଅଛି। ବାସ୍ ଗୋଟେ ଜୋସ୍ ଆସିଯାଏ ୟୁଟ୍ୟୁବ୍ ଆଉ ରିଲ୍ସ ଦେଖିକି, ହଁ, ମୁଁ ଏଇଟା ବି କରିବି, ଏଇଟା ବି କରିବି। ତ ଫାଇନାଲି ମୁଁ MBA ସରିଲା କୋଭିଡ଼ ଟାଇମ୍ରେ। ତ MBA ସରିଲା ପରେ କଲେଜରୁ ବହୁତ ସାରା ପ୍ଲେସମେଣ୍ଟ ଆସିଥିଲା ମୋ ପାଇଁ, ବଟ୍ ମୁଁ ଏତେ ବି ଭଲ କଲେଜରେ ପଢ଼ୁନଥିଲି, ମାନେ ଲାଇକ୍ କିଟ୍ ଭଳିଆ କଲେଜରେ ପଢ଼ୁନଥିଲି କି ମୋତେ ବହୁତ ଭଲ ପ୍ଲେସମେଣ୍ଟ ଆସୁଥିଲା। ବଟ୍ ଷ୍ଟିଲ୍ ଭଲ କଲେଜ ଥିଲା, ଏମିତି ନାହିଁ କି ବହୁତ ଲୋ ଗ୍ରେଡ଼୍ ଥିଲା। ମିଡ଼ିୟମ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଯେଉଁ କଲେଜ ଯେଉଁ ଆଫୋର୍ଡ଼ କରିପାରନ୍ତି, ସେଇ ଟାଇପ୍ର କଲେଜ ଥିଲା। ତ ଦେନ୍ ମୁଁ MBA ସାରିଲି ବହୁତ ଭଲ ମାର୍କରେ ମୋର, ଲାଇକ୍ ମୁଁ କମ୍ପ୍ଲିଟ୍ କଲି MBA। ତ ବଟ୍ ମୋର ପ୍ଲେସମେଣ୍ଟ ଆସିଥିଲା, ମୋର ପ୍ଲେସମେଣ୍ଟ ମୁଁ କ୍ରାକ୍ ବି କରିଥିଲି, ବଟ୍ ଷ୍ଟିଲ୍ ମୁଁ ସେଇ ପ୍ୟାକେଜ୍ରେ ସାଟିସ୍ଫାଏଡ଼୍ ନଥିଲି କି ଲାଇକ୍ ମୁଁ ସେତେବେଳେ କନଫ୍ୟୁଜ୍, ବହୁତ ସାରା କନଫ୍ୟୁଜନ୍ ଲାଇଫ୍ରେ ଥିଲା, ମୁଁ ମାଇଣ୍ଡ ସେଟ୍ କରିପାରୁନଥିଲି। ତ ଦେନ୍ ମୁଁ ନିଜେ ଜବ୍ ଖୋଜିଲି। ତ ନିଜେ ଜବ୍ ଖୋଜିକି ମୁଁ ଅଫଲାଇନ୍ରେ ଜବ୍ ଆପ୍ଲାଏ କରୁଥିଲି। ଲାଇକ୍ ମୁଁ କଲେଜ ଥ୍ରୁରେ ଜବ୍ ଆପ୍ଲାଏ ମିଳିନି ମୋତେ ଜବ୍, ମୁଁ ନିଜେ ଅଫ୍ କ୍ୟାମ୍ପସ୍ ଜବ୍ ସିଲେକ୍ଟ କରିଥିଲି, ନିଜେ ଦେଇକି ଜବ୍ ପାଇଁ। ଲାଇକ୍ ଇଣ୍ଟରଭ୍ୟୁଜ୍ ଦିଏ ବହୁତ ସାରା, ବହୁତ ସାରା ଇଣ୍ଟରଭ୍ୟୁଜ୍ ଦେଇଛି ମୁଁ, ଲାଇକ୍ ବହୁତ ହିଁ। ତ ମୋତେ ଲାଗେ କି ଯେଉଁଠି ମୁଁ ସାଟିସ୍ଫାଏଡ଼୍ ହେଇପାରିବି ଜବ୍ରେ, ମୁଁ ସେଇଠି ଜଏନ୍ କରିବି। ତ ଲାଇକ୍ ଏମିତି ବହୁତ ସାରା କମ୍ପାନିଜ୍ ଆଉ that two ବି ଭୁବନେଶ୍ୱରରେ ମୋତେ ଜବ୍ ମିଳୁନଥିଲା, କଜ୍ ବହୁତ କମ୍ ପଇସା ସେମାନେ ମୋତେ ଅଫର୍ କରୁଥିଲେ। ଆଣ୍ଡ ମୁଁ ଭାବିଲି ଏତେ ପଇସା ଦେଇକି ପଢ଼ିଛି, ତ ମୁଁ ଏତିକି ତ ଆଟଲିଷ୍ଟ କମେଇବିନି ନା, କଜ୍ ବହୁତ ସାରା ମୋର MBAରେ ସରିଥିଲା ପଇସା। ଆଣ୍ଡ ମୁଁ ଡିସାଇଡ଼୍ କଲି କି I have to go outside, 'cause ଓଡ଼ିଶାରେ ମୋ ପାଇଁ, ମାନେ ମୁଁ ଭାବି ପାରୁନଥିଲି କି ଏଇଠି କିଛି ଭଲ ଅପରଚ୍ୟୁନିଟି ଅଛି। That two ବି ସେଇ ଟାଇମ୍ରେ କୋଭିଡ଼ ଜଷ୍ଟ ସରିଥିଲା, ତ କେହି ବି ଗୋଟେ ଭଲ ପ୍ୟାକେଜ୍ରେ ତୁମକୁ ହାୟାର କରୁନଥିଲେ। ତ ନର୍ମାଲ୍ ଅଫର୍ ଥିଲା। ତ ମୁଁ ଖୁସି ନଥିଲି କି ଲାଇକ୍ ମୋ ଘର ଲୋକଙ୍କର କିଛି ପ୍ରୋବ୍ଲେମ୍ ନଥିଲା। ସେମାନେ ଚାହୁଁଥିଲେ କିଛି ବି ପଇସା ମିଳୁ, ଆଟଲିଷ୍ଟ ଓଡ଼ିଶାରେ ରହ ଆମ ପାଖରେ। That two ବି ମୋତେ ଭଲ ଲାଗିଲାନି କି ଲାଇକ୍ ମୋତେ ଟିକେ ବହୁତ ମାନେ ମୁଁ ଯେତିକି ଇନଭେଷ୍ଟ କରିଛି, ଆଟଲିଷ୍ଟ ତାଠୁ ତ ଟିକେ କମ୍ ମିଳୁ ପଛେ, ବଟ୍ ଗୋଟେ ସାଟିସ୍ଫାଇଡ଼୍ ପ୍ୟାକେଜ୍ ମିଳୁ। ଦେନ୍ ମୁଁ ଦିଲ୍ଲୀ, ବାଙ୍ଗଲୋର, ହାଇଦ୍ରାବାଦ ଏଇସବୁ ଲୋକେସନରେ ଆପ୍ଲାଏ କରିଥିଲି। ଆଣ୍ଡ ମୁଁ କେବେ ବି ଓଡ଼ିଶାରୁ ବାହାରକୁ ଆସିନଥିଲି। This is the first time for me and ମୁଁ କମ୍ପ୍ଲିଟଲି ଓଡ଼ିଶାରେ 24 year, 22 year ତକ୍ ରହିଥିଲି। ଲାଇକ୍ ପୁରା ମାଷ୍ଟର୍ସ କମ୍ପ୍ଲିଟ୍ ହେଲା ଯାଏଁ ଓଡ଼ିଶାରେ ଥିଲି। I don't know anything about outside. ମତଲବ କିଛି ବି ମୋତେ ଜଣା ନଥିଲା ସେ ବିଷୟରେ, କେମିତି ମୋତେ ରହିବାର ଅଛି, କେମିତି କ'ଣ କରିବାର ଅଛି। That ବି ମୋର କେଉଁ ସପୋର୍ଟ ନଥିଲା କି ମୋତେ କିଏ ଗୋଟେ ପୁସ୍ କରିବ, ମୋତେ କିଏ ଗୋଟେ ହେଲ୍ପ କରିବ ମୋ କ୍ୟାରିୟର ଆଉ ମୋତେ ବାହାରକୁ ଯିବାରେ। ତ there was no God for me. Like ଯେଉଁ କୁହନ୍ତି ନା, ତମର ଗୋଟେ ବ୍ୟାକଅପ୍ ଥାଏ, ବ୍ୟାକବୋନ୍ ଥାଏ, ମୋ ପାଖରେ କେହି ନଥିଲେ। I was completely alone and ମୋ ମାଇଣ୍ଡ ସେଟ୍ ବହୁତ ହି ଅଲଗା ଥିଲା। ତ ମୁଁ ଭାବିଥିଲି କି ସବୁବେଳେ ମୋତେ କିଛି ଗୋଟେ ବଡ଼ କରିବାର ଅଛି। ଦେନ୍ ମୁଁ ଡିସାଇଡ଼୍ କଲି and I got a job here. ତ ଗୋଟେ ଜବ୍ ମୋତେ ମିଳିଲା। ଦେନ୍ ମୋତେ ଲାଗିଲା କି ମୋତେ ମୁଭ୍ ହେବାର ଅଛି। ଦେନ୍ ମୁଁ ବାଙ୍ଗଲୋର ସିଫ୍ଟ କଲି। ମୋ ଘର ଲୋକ ମୋତେ ସବୁଥିରେ ସପୋର୍ଟ କରି, ମାନେ ମୋତେ ଏତେ ଫୋର୍ସ ବି କିଛି ହେଇନଥିଲା, ବଟ୍ ଷ୍ଟିଲ୍ ଏମିତି କେହି ନଥିଲେ କି ମୋ ପାଖରେ କିଏ ଫିଜିକାଲି ମୋତେ ହେଲ୍ପ କରିବେ କେଉଁଠି ଯିବା ପାଇଁ, କିଛି ହେବା ପାଇଁ। ତ ଲାଇକ୍ ହଁ, ମାମା ପାପା ୱାଜ୍ ଲାଇକ୍, ନାଇଁ, ଏତେ ଦୂରରେ ତୁ ଝିଅଟା କେମିତି ରହିବୁ ଆଣ୍ଡ ଅଲ୍। ମୁଁ କହିଲି, No, don't worry, I can handle everything, every situation." ତ ଫାଇନାଲି ମୁଁ ଡିସାଇଡ଼୍ କରିକି 2022 ଏଣ୍ଡ ବେଳକୁ ମୁଁ ସିଫ୍ଟ କଲି ବାଙ୍ଗଲୋର। ଆଣ୍ଡ ମୁଁ କମ୍ପ୍ଲିଟଲି ଏକା ଆସିଥିଲି। It was very shocking for me 'cause ମୁଁ ମୋ ଲାଇଫ୍ରେ କେବେ ବାହାରକୁ ଟ୍ରାଭେଲ୍ କରିନି, କିଛି ନାହିଁ। ମୋତେ ବାହାର ବିଷୟରେ କିଛି ଜଣା ନାହିଁ। ବଟ୍ ମୋର ଗୋଟେ ଫ୍ରେଣ୍ଡ ଏଇଠି ରହୁଥିଲା, ତ ମୁଁ ଭାବିଲି କି ଲାଇକ୍ ମୋତେ ଯିବାର ଅଛି ଆଣ୍ଡ ଜବ୍ ତ ମିଳିଯାଇଛି, ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ହେବନି, ତ let's go. କିଛି ଭାବିବିନି, let's go, ଦେନ୍ ଦେଖାଯିବ। ତ ଫାଇନାଲି ମୁଁ ଆସିଗଲି ବାଙ୍ଗଲୋର। ବାଙ୍ଗଲୋର ଆସିକି ମୁଁ ମୋର ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ଷ୍ଟ୍ରଗଲ୍, କଜ୍ ଏଇଠି ଲାଙ୍ଗୁଏଜକୁ ନେଇକି ବହୁତ ପ୍ରୋବ୍ଲେମ୍। ହିନ୍ଦୀରେ ବହୁତ ଲୋକ କଥା ହୁଅନ୍ତିନି, ଓଡ଼ିଆ ବହୁତ କମ୍ ଫ୍ରେଣ୍ଡ ମୋର, ଓଡ଼ିଆ ବହୁତ ଦୂର ଦୂରରେ ଅଛନ୍ତି। ତ ଇଂଲିଶରେ କଥା ହୁଅ, ନହେଲେ ଲୋକାଲ୍ ଲାଙ୍ଗୁଏଜ୍ କୁହ। ଲୋକାଲ୍ ଲାଙ୍ଗୁଏଜ୍ ନ କହିଲେ ସେମାନେ ଟିକେ ତାଙ୍କ ବିହେଭିଅର୍ ଅଲଗା ଦେଖାନ୍ତି। ଆଣ୍ଡ ସେମାନେ ଯେତେବେଳେ ଜାଣନ୍ତି ତୁମେ ଆଉଟସାଇଡ଼୍ରୁ ଆସିଛ, ସେମାନେ ଲାଇକ୍ ଟିକେ ଡୋମିନେଟ୍ କଲା ଟାଇପ୍ର କଥା ହୁଅନ୍ତି। ତ ମେନି ମୋର୍ ଥିଙ୍ଗ, ବହୁତ ଷ୍ଟ୍ରଗଲ୍ କରିଛି ମୁଁ। ଗୋଟେ 2 ବର୍ଷ ବହୁତ ଷ୍ଟ୍ରଗଲ୍ କରିଛି। ଗୋଟେ ଛୋଟ ରୁମ୍ ନେଇକି ରହୁଥିଲି, 1 RK। And ବାଙ୍ଗଲୋରରେ ବହୁତ ଏକ୍ସପେନ୍ସିଭ୍। ଲାଇକ୍ ଗୋଟେ 1 RK, ଗୋଟେ ଛୋଟିଆ ରୁମ୍କୁ ମୁଁ ପେ କରୁଥିଲି 10,000। ତ ସେଇ ଟାଇମ୍ରେ 10,000 is very big amount for me 'cause ମୁଁ ବହୁତ କମ୍ ଇନକମ୍ କରୁଥିଲି। ସେତିକିରେ ମୋତେ rent, travel, food, everything manage କରିବାଟା ଟିକେ ଟଫ୍ ଥିଲା, but still I manage everything and ସବୁ ସରିଲା। ମୁଁ ମାନେ ଲାଇକ୍ ମାଇଣ୍ଡ ସେଟ୍ କଲି କି କିଛି ବି ହେଇଯାଉ, I have to stay, I have to grow. ତ ଇଏ ଭାବିକି ମୁଁ ଏଇଠି ଷ୍ଟେ କଲି। ଦେନ୍ ମୋର ବାଙ୍ଗଲୋର ଲାଇଫ୍ ଭଲ ଚାଲିଲା। ମୁଁ ଜବ୍ ସୁଇଚ୍ କଲି, ଭଲ ପ୍ୟାକେଜ୍ ମିଳିଲା। Whatever it is, I am happy right now. Then ମୁଁ ରୁମ୍ ଚେଞ୍ଜ କଲି। ଗୋଟେ 1 RKରୁ ମୁଁ ଗୋଟେ 2 BHKକୁ ଆସିଲି। Like I never expect that କି ମୁଁ ଗୋଟେ ଏତେ ବଡ଼ ଘର ନେଇକି ମୁଁ ଏକା ରହିବି। ମୁଁ ଏତିକି ଆଫୋର୍ଡ଼ କରିପାରୁଛି। ତ ହୋପ୍ ଆପଣମାନେ ଜାଣିପାରୁଥିବେ, ମୁଁ ଏବେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ନାଇଁ କି ଏତେ ବି କମଉଛି ନା କି ଗୋଟେ middle class lifestyle maintain କଲା ଭଳିଆ I have that capacity. ତ ବର୍ତ୍ତମାନ ଏଇଟା ମୋ ବାଙ୍ଗଲୋର ଲାଇଫଷ୍ଟାଇଲ୍। ଏଇଠି ମୁଁ ରହୁଛି, ଜବ୍ କରୁଛି, ଏକା ରହୁଛି, କେହି ଫ୍ରେଣ୍ଡ ନାହାନ୍ତି। ତ ମୁଁ ଭାବିଲି ରାତିରେ ମୋତେ ଆକ୍ଚୁଆଲି ଏବେ 1:30, 2ଟା ବାଜିଲାଣି ଆଣ୍ଡ ମୋ ପାଖରେ କିଛି କରିବା ପାଇଁ ନଥିଲା। କାଲି ମୋର ଅଫ୍ ଅଛି ଆଣ୍ଡ ମୁଁ ଭାବିଲି ମୁଁ କ'ଣ କରିବି? ମୁଁ ବହୁତ ବୋର୍ ହେଉଥିଲି ଆଣ୍ଡ ମୋ ପାଖରେ କି କଥା ହେବା ପାଇଁ ନଥିଲେ। ବହୁତ ମାନେ sometimes I feel alone 'cause ମୋ ପାଖରେ ଏଠି କେହି ଫ୍ରେଣ୍ଡ ନାହାନ୍ତି। I am completely alone over here. ଯେଉଁ ବି କିଛି କିଛି ଫ୍ରେଣ୍ଡ ଅଛନ୍ତି, ବହୁତ ଦୂରରେ ରୁହନ୍ତି, ତ ଆମେ ଦେଖା ହେଇପାରୁନା। ଆଣ୍ଡ ଫୋନ୍ କରିକି କଥା ହେବାକୁ କାହାକୁ ଇଚ୍ଛା ହେଉନଥିଲା। ସୋ I thought ଆପଣମାନଙ୍କ ସହିତ ମୁଁ ସେୟାର କରିବି ମୋ ଲାଇଫଷ୍ଟାଇଲ୍। ଆପଣମାନଙ୍କୁ ମୁଁ ମୋ ବିଷୟରେ କିଛି ଗୋଟେ ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଦେବି, ତାକି ଆପଣମାନଙ୍କୁ ବେସିକାଲି ପତା ମାନେ ଜଣା ପଡ଼ିବ କି ମୁଁ କ'ଣ କରେ, କେଉଁଠି ରୁହେ। ତ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ସାରା ଦରକାର। ବହୁତ ସାରା ଭଲ ପାଇବା ଦେଖାନ୍ତୁ, ସୋ that ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ମୋତେ ମୋଟିଭେଟ୍ କରନ୍ତୁ, ଏନକରେଜ୍ କରନ୍ତୁ। ଗୋଟେ ଓଡ଼ିଆ ଝିଅ ବାହାରେ ଆସିକି ରହୁଛି ମୁଁ, ତ ମୁଁ ଏଇ ବାଙ୍ଗଲୋର କଲଚର୍ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ମୋ ଅଫିସ୍ କଲଚର୍ ଦେଖିବାକୁ ଚାହୁଁଛି, ମୋ ଲାଇଫଷ୍ଟାଇଲ୍ ଦେଖିବା ପାଇଁ ଚାହୁଁଛି। ତ ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ମୋତେ ଟିକେ ଭଲ ପାଇବା ଦେଖାନ୍ତୁ। ବହୁତ ସାରା ଭଲ ପାଇବା ଦେଇକି ବହୁତ ସାରା ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ, ତାକି ଆମେ ଡେଲି ବ୍ଲଗ୍ ବନେଇ ପାରିବା। ତ ମୁଁ ବି ସପୋର୍ଟ, ମୁଁ ବି ଯାହା ଭିଡ଼ିଓ ଦେଖେ ନା, ମୁଁ ଲାଇକ୍ କରିଦିଏ, କଜ୍ ମୋତେ ଲାଗେ କି ଗୋଟେ ଲାଇକ୍ କଲେ ତ ମୋ ପଇସା ସରୁନି। ଆଟଲିଷ୍ଟ ସେ ପିଲାଟାର ଭ୍ୟୁଜ୍ ହେବ, ଲାଇକ୍ ହେବ ଆଣ୍ଡ ପଇସା ବି ସେ କମେଇ ପାରିବ। ସୋ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା। ମୁଁ ବି ଯେତେ ପାରେ ମୁଁ ସମସ୍ତଙ୍କୁ ସପୋର୍ଟ କରେ, ମୋ ଦ୍ୱାରା ଯେତିକି ହୁଏ। ତ ମୁଁ ଆପଣମାନଙ୍କୁ ବେଶୀ ରିକ୍ୱେଷ୍ଟ କରିବିନି ଆଣ୍ଡ ବେଶୀ ବୋର୍ କରିବିନି। ଯଦି ବି ଭିଡ଼ିଓଟା ବେଶୀ ବଡ଼ ହେଇଯାଇଥିବ, don't mind. ବାସ୍, ଏଇଟା ମୋର ଗୋଟେ ଇଣ୍ଟ୍ରୋଡକ୍ସନ୍, ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଥିଲା, ଲାଇକ୍ ମୁଁ ଓଡ଼ିଶାରୁ ବାଙ୍ଗଲୋର କେମିତି ଆସିଲି। ହୋପ୍ ଆପଣମାନେ ସମସ୍ତେ ଭଲରେ ରହିବେ। ତ ଆପଣମାନଙ୍କ ସହିତ ମୁଁ ନେକ୍ସଟ ଭିଡ଼ିଓରେ ଆସିବି ଗୋଟେ ବହୁତ ଭଲ କଣ୍ଟେଣ୍ଟ ନେଇକି। Till then, take care, good bye, Jay Jagannath.